ଭାଇ ଭଉଣୀ ସମ୍ପର୍କର ଏକ ନିଆରା ପରମ୍ପରା ଭାଇ ଜିଉଁତିଆ ଦେଶରେ ମହିଳା ଆଧାରିତ ବିକାଶର ନୂଆ ଯୁଗ ଆରମ୍ଭ। ପ୍ରଧାନମନ୍ତ୍ରୀ ଦେଶର ମାତୃଶକ୍ତିଙ୍କୁ ବିଶ୍ୱସ୍ତରକୁ ନେବା ପାଇଁ ସଂକଳ୍ପବଦ୍ଧ। ମହାନବମୀରେ ମା ସମଲେଶ୍ୱରୀଙ୍କ ଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ। ସମ୍ବଲପୁରରେ ଭାଇ ଜିଉଁତିଆ ପର୍ବରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଭାଇ ଜିଉଁତିଆ ହେଉଛି ଆମ ଓଡ଼ିଶାର ଅନନ୍ୟ ପର୍ବ। ଭାଇ ଭଉଣୀ ସମ୍ପର୍କର ଏହା ଏକ ନିଆରା ପରମ୍ପରା। ଆଜି ଏହି ଭାଇ ଜିଉଁତିଆ ପର୍ବ ଅବସରରେ ମା ଭଉଣୀମାନଙ୍କଠାରୁ ମିଳିଥିବା ଭଲ ପାଇବା, ସ୍ନେହ ଓ ଆଶୀର୍ବାଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମର୍ପିତ। ଏହି ଆଶୀର୍ବାଦ ଦେଶର ମାତୃଶକ୍ତିକୁ ସମର୍ପିତ ବୋଲି ସେ କହିଛନ୍ତି। ଦେଶରେ ମହିଳା ଆଧାରିତ ବିକାଶର ନୂଆ ଯୁଗ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ଦେଶର ମାତୃଶକ୍ତିଙ୍କୁ ବିଶ୍ୱସ୍ତରକୁ ନେବା ପାଇଁ ସଂକଳ୍ପବଦ୍ଧ। ମହିଳା କଲ୍ୟାଣକାରୀ ଯୋଜନାଗୁଡ଼ିକ ଆଜି ମୋଦି ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପ। ଆଗାମୀ ଦିନରେ ଦେଶରେ ମହିଳା ସଶକ୍ତିକରଣ ଏବଂ ମହିଳା ନେତୃତ୍ୱରେ ନୂଆ ପରାକାଷ୍ଠା ଦେଖାଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଆଜି ମା ଦୁର୍ଗାଙ୍କର ନବମୀ, ସମଲେଶ୍ୱରୀଙ୍କ ପାଖରେ ଦର୍ଶନ କଲା ପରେ ଏ କୋଷ୍ଟାପଡ଼ାରେ ଆଜି ସମାଜର ମାତୃଶକ୍ତି ଯେଉଁ ଆଶୀର୍ବାଦ ଦେଲେ, ଏ ଆଶୀର୍ବାଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମର୍ପିତ। ଏ ଆଶୀର୍ବାଦ ଦେଶର ମାତୃଶକ୍ତିକୁ ସମର୍ପିତ। ଆମ ଦେଶରେ ମହିଳା ଆଧାରିତ ଉନ୍ନୟନର ନୂଆ ଯୁଗ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ମାତୃଶକ୍ତିକୁ ବିଶ୍ୱସ୍ତରକୁ ନେବା ପାଇଁ ସଂକଳ୍ପବଦ୍ଧ। ମୁଁ ମାଆମାନଙ୍କର ଆଶୀର୍ବାଦ ପାଇ ବହୁତ କୃତଜ୍ଞ। ପବିତ୍ର ମହାନବମୀ ଅବସରରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କୁ ଦର୍ଶନ କରି ଦିନ ଆରମ୍ଭ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମଲେଶ୍ୱରୀଙ୍କ ଦର୍ଶନ କରି ମାଆଙ୍କ ପାଖରେ ସମସ୍ତଙ୍କର ସୁଖ, ଶାନ୍ତି ଓ ସମୃଦ୍ଧି କାମନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ୱୁମେନ୍ ଲେଡ୍ ଡେଭଲପମେଣ୍ଟର ଯୁଗ ଆରମ୍ଭ ହୋଇଛି। ମାତୃଶକ୍ତି ବନ୍ଦନ ବିଧେୟକ ଭିତରେ ଲୋକସଭାରେ ପାରିତ ହୋଇଛି। ଆଗାମୀ ଦିନରେ ଆମ ଦେଶରେ ମହିଳା ନେତୃତ୍ୱର, ମହିଳା ସଶକ୍ତିକରଣର ନୂଆ ପରାକାଷ୍ଠା ଦେଖାଯିବ। LPGର ମୂଲ୍ୟ କମ୍ କରିବା ହେଉ, ଉଜ୍ଜ୍ୱଳା ଯୋଜନାରେ କିମ୍ବା ଲକ୍ଷପତି ଦିଦି ବନେମା ହେଉ, ଏଗୁଡ଼ିକ ଆଜି ନରେନ୍ଦ୍ର ମୋଦିଙ୍କର ଯୁଗାନ୍ତକାରୀ ପଦକ୍ଷେପ। ମହାନବମୀରେ ମାଆଙ୍କୁ ଦର୍ଶନ କରି ପୂଜା ଅର୍ଚ୍ଚନା କରିଥିଲେ କେନ୍ଦ୍ରମନ୍ତ୍ରୀ, ଆଉ ଏହାପରେ ସାଧାରଣ ଲୋକଙ୍କ ସହ ହୋଇଥିଲେ ସାମିଲ। ବ୍ୟୁରୋ ଇନପୁଟ ସହ ସମ୍ବଲପୁରରୁ ମଳୟ ଭୋଇ, ପ୍ରଦୀପ୍ତ ମହାପାତ୍ର, ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।